ସାଙ୍ଗ ପାଇଁ ଜୀବନ ହାରିଲେ ସାଙ୍ଗ, ନିଜ ଜୀବନଠୁ ଅଧିକ ଭଲ ପାଉଥିବା ସାଙ୍ଗ ସହିତ କିଛିଦିନ ତଳେ ମନମନାନ୍ତରକୁ ନେଇ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ସୌଭାଗିନୀ। ଏପରିକି ନିଜ ଜୀବନଠୁ ଅଧିକ ଭଲ ପାଉଥିବା ସାଙ୍ଗ ସହିତ ଟିକେ କଥା ହୋଇ ତାର କଣ୍ଠସ୍ୱର ଶୁଣିବା ପାଇଁ ବ୍ୟାକୁଳ ହୋଇପଡ଼ୁଥିଲେ ଅନ୍ୟ ସାଙ୍ଗମାନଙ୍କ ପାଖରେ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ପାରାଦୀପଗଡ଼ ଗ୍ରାମରେ। ମାନସିକ ଅଶାନ୍ତିକୁ ସହି ନପାରି ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତିକୁ ନେଇଛନ୍ତି ପାରାଦୀପଗଡ଼ ଗ୍ରାମର ମହେନ୍ଦ୍ର ସେଠୀଙ୍କ ଝିଅ ସୌଭାଗିନୀ ସେଠୀ। ସେ କେନ୍ଦ୍ରାପଡ଼ା ତାରିଣୀ କଲେଜରେ ଯୁକ୍ତ 2 ଛାତ୍ରୀ ଥିଲେ। ନିଜ ସାଙ୍ଗ ସହିତ 6 ଦିନ ତଳେ ପାଟିତୁଣ୍ଡକୁ ନେଇ ମାନସିକ ଦୁଶ୍ଚିନ୍ତାରେ ଥିଲେ। ଆଜି ଅପରାହ୍ନରେ ଘର ଭିତରେ ଦୌଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ଅନ୍ୟପଟେ ଖବର ପାଇ ପାରାଦୀପ ବ୍ଲକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି।